ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛୁ ଆମର ଦାସ ଚା ବଡ଼ବିଲ, ଯେଉଁଟାକି ଆମର ଓଏମସିରୁ କିଛି ଦୂର ହେବ, ଯେଉଁଟାକି 100-200 ମିଟର। ଆମର ପ୍ରାୟ ଏଠି ଷ୍ଟାଫ୍ ମାନେ, ଓଏମସି ଷ୍ଟାଫ୍ ହଉ କି ଗିରିୱାଲ ଷ୍ଟାଫ୍ ହଉ କି କେପିର ଷ୍ଟାଫ୍ ହଉ, ବହୁତ ସବୁ ଷ୍ଟାଫ୍ ଆସିକି ଏଠି ଚା ପିଅନ୍ତି। ତାଙ୍କର ଫେମସ୍ ଚା ଯେଉଁ ସ୍ୱାଦ ଅଛି, ପ୍ରାୟ ଏଠି ଆଖପାଖରେ କେଉଁଠି ଦେଖିବା ପାଇଁ ମିଳେନି। ଆସନ୍ତୁ ଦେଖିବା ତାଙ୍କର କେମିତି କ'ଣ ଚା ପ୍ରସ୍ତୁତ କରୁଛନ୍ତି, କେବେଠୁ ପ୍ରସ୍ତୁତ କରୁଛନ୍ତି। ଆସନ୍ତୁ। ତ ଭାଇ, କୁହନ୍ତୁ, କେତେ ବର୍ଷ ହେଲାଣି ଆପଣଙ୍କର ଏଠି? 2020 ନଭେମ୍ବର ମାସଟାରୁ ହେଇଛି। କେତେ ଲୋକ ଆସିକି ହେଲେ ପିଅନ୍ତି? ଲୋକ ମୋର ଖୋଲିବା ଡେରି ହେଇଯାଏ, ଲୋକ ତା ଆଗରୁ ଆସିକି ଠିଆ ହୁଅନ୍ତି। ଆଉ ବେପାର ବି ଭଲ ଅଛି, କୌଣସି ଅସୁବିଧା ନାହିଁ। ଚାର କ୍ୱାଲିଟି ବି ଯିଏ ଥରେ ପିଇକି ଯାଇଛି, ଦ୍ୱିତୀୟ ଥର ପିଇବାକୁ ଆସେ। ଆଉ ମୋତେ ବି ଲୋକମାନେ କୁହନ୍ତି ଯେ କାହିଁକି ଏତେ ଡେରି କରୁଛ, ଟିକେ ଜଲ୍ଦି ଖୋଲ ଭାଇ। ଆଉ ଦିନମାନ ଚା ଦୋକାନଟା ଖୋଲିବା ସତ୍ତ୍ୱେ ତେଣୁକରି ମୁଁ ସମୟ ଦେଇପାରେ ନା। ଆଉ ଟିକେ ସକାଳ ବେଳା ଲେଟ୍ ହେଇଯାଏ। ରାତି 10ଟା ପର୍ଯ୍ୟନ୍ତ ଚା ମିଳିବ ଏଠି, ସକାଳ 7ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ। ମୁଁ ଆଗରୁ ଚା ଦୋକାନ ନିଜେ କାମ କରୁଥିଲି କଲିକତାରେ, ସେଇଠୁ ଚାର ତିଆରି ଶିଖିଥିଲି, ଥଣ୍ଡା ଚା, ଗରମ ଚା। ଯେହେତୁ ଏଠିର କୌଣସି ବ୍ୟବସ୍ଥା ନାହିଁ, ତେଣୁକରି ଏଠି ଖାଲି ଗରମ ଚା ମୁଁ ତିଆରି କରି ଲୋକମାନଙ୍କୁ ଦେଉଛି। ଆଉ ଥଣ୍ଡା ଚା ବି ମୁଁ ଶିଖିଛି। ଆଉ ଏଠି ବ୍ୟବସ୍ଥା ନାହିଁ ବୋଲିକି ମୁଁ ବଡ଼ ବଡ଼ ଜାଗାରେ ବି କାମ କରିକି ଆଇଛି। ଆଉ ମସଲା ଟି ହେଲା, ଜିଞ୍ଜର ଟି ହେଲା, ବହୁତ ରକମ ନାନା ରକମ ଚା ବନେଇବା ଶିଖିଛି। କିନ୍ତୁ ଏଠି ସୁବିଧା ନାହିଁ, ତେଣୁକରି ଖାଲି ଅଦା ଆଉ ଅଳେଇଚ ଦେଇକି ଚା ତିଆରି କରେ। ଆଉ ବହୁ ଲୋକ ଆସନ୍ତି ଦୂର ଦୂରାନ୍ତରୁ। ଆଉ ଯେଉଁମାନେ ଥରେ ପିଅନ୍ତି, ଦ୍ୱିତୀୟ ଥର ବି ଆସିକି ପିଇଛନ୍ତି ଆଉ କୁହନ୍ତି ବି ଭଲ ଚା ବୋଲି। କେଇ ପ୍ରକାର ଆପଣ ଚା କଫି ସବୁ ବିକୁଛନ୍ତି? ଏଠି ଗୋଟିଏ ରକମ ହେଉଛି, ଆଉ ଅଳେଇଚ ଆଉ ଅଦା ଦେଇକି ଚାଟା ତିଆରି କରୁଛି, ଆଉ କ୍ଷୀର ଚା। ଆଉ ବେଶୀ କିଛି ଏଠି ହେଇପାରୁନି। ଆଉ ଆସ, ଭାଇଙ୍କ ପାଖରୁ ଜଣେ ପ୍ରକ୍ରିୟା ନେବା। ଆପଣ ଏଠି କେତେ ବର୍ଷ ହେଲାଣି ଚା ପିଉଛନ୍ତି? ମୁଁ 2020 ପରଠୁ ଏଠି ଆମେ ଚାକିରି କରୁଛୁ ଏଇଠି। ଆଉ ଭାଇଙ୍କ ଚାହା ବହୁତ ସ୍ୱାଦ, ବହୁତ ଟେଷ୍ଟି ଚାହା ଭାଇ କରନ୍ତି। ସେଥିପାଇଁ ଆମେ ଟୋଟାଲି ଷ୍ଟାଫ୍ ଏଇଠି ଆସିକି ଚାହା ପିଉ। ଭାଇଙ୍କ ଚାହା କ୍ୱାଲିଟି ବହୁତ ବଢ଼ିଆ କ୍ୱାଲିଟି ଅଛି। ଆଉ ଯାହା ଭାଇ ମେହନତ କରୁଛନ୍ତି, ଭଲ ଚାହାଟା ବନାଉଛନ୍ତି। ଆଉ ଆଗକୁ ଏମିତି ତାଙ୍କର ବିଜନେସଟା ଆଗକୁ ବଢ଼ି ଚାଲୁ। ଆଉ ଭାଇ ଯେଉଁ କୁଲ୍ କଫିଟା, କୁଲ୍ ଟିଟା ବନେଇବାକୁ ଚାହୁଁଛନ୍ତି, ସେଇଟା ଏଠି ହେଇପାରୁନି। ଆମେ ଚାହୁଁଛୁ ସେଇଟା ବି ସେ କରନ୍ତୁ ଦିନୁ, ଆମେ ସେଇଟା ବି ଟେଷ୍ଟ କରିବାକୁ ଚାହୁଁଛୁ। ଆଉ ଲେମନ ଟି ବି ଯଦି କଲେ ପ୍ରାୟ ଭଲ ହୁଅନ୍ତା। ଏବେ ଖରା ଦିନଟା ଚଳିବନି କିନ୍ତୁ। ଖରା ଦିନରେ ଏବେ ଓନ୍ଲି ଏଇ ଚାହାଟା ଚାଲୁଛୁ, କିନ୍ତୁ ଆଗକୁ ଭାଇଙ୍କର ଅଛି ପ୍ରୋସେସ୍, ଆଗେ ଆହୁରି ଟିକେ ଡେଭଲପ୍ କରିବେ। ଆଉ ଭାଇଙ୍କ ବନେଇବା ପ୍ରକ୍ରିୟାଟା ବି ଦେଖନ୍ତୁ ଆପଣ ଏବେ। ଭାଇ କ'ଣ ତ ଦେଖିପାରୁଥିବେ, ଭାଇ ଗୋଟେ କଂସା ବା ପିତ୍ତଳ ଜାଗାରେ ଚା ତିଆରି କରୁଛନ୍ତି। ଆଉ ସେ ଟେଷ୍ଟଟା ଆପଣ ଜାଣିପାରୁଥିବେ, ସେଥିରେ ଚା ତିଆରି କଲେ କେମିତି କ'ଣ ଟେଷ୍ଟ ହୁଏ। ଆଉ ସବୁଠୁ ବେଷ୍ଟ ୟାଙ୍କର, ମୁଁ ତାଙ୍କର ଖାଇଛି ବିସ୍କୁଟ। ସେ କେଉଁ ଇଏରୁ ମଗାନ୍ତି ମୁଁ ତ ଜାଣିନି, ସେଇଟା ମୁଁ ତାଙ୍କୁ ପଚାରିଲିନି। କିନ୍ତୁ ବିସ୍କୁଟର ଭେରାଇଟି ଆପଣ ଏଠି ବହୁତ ସାରା ପାଇଯିବେ। ଦେଖିପାରୁଥିବେ ବିସ୍କୁଟର ଭେରାଇଟି। ଆଉ ଏଇଟା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଫଟୋ ମାଧ୍ୟମରେ କିଛି ଲୋକେସନ ଦେଇଦେବି। ଏଇଟା ବେଶୀ ନୁହଁ, ଆମର ଓଏମସି ଛକଟା ଏପଟେ ରହିଲା। ଓଏମସି ଛକରୁ ଏପଟକୁ ଆସିବେ, ଚାଲିକି ଆସିଲା ବେଳକୁ ଆପଣଙ୍କୁ ବାଁ ସାଇଡ଼୍ ଦୋକାନ ପଡ଼ିବ। କିମ୍ବା ଏପଟୁ ଯଦି ଆସିବେ ଆପଣ ଫାଟକ, ଫାଟକ ତ ନୁହେଁ, ଯେଉଁ ଆମର ରେଳ ବ୍ରିଜଟା କ୍ରସ୍ ହେଲେ ତାଙ୍କ ଦୋକାନ ଡାହାଣ ପଟରେ ପଡ଼ିବ। ସୋ ଏତିକିରେ ଆମେ ଆଜି ବ୍ଲଗ୍ଟିକି ସାରିବା। ନମସ୍କାର। ଭିଡ଼ିଓରେ ଜଡ଼ିତ ଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।